ସେ ସବୁ ମୁଁ କହିପାରିବି ନା, ଆମେ ଲବେ ସେ ଗୋଟାଏ ଦଳ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ୱାନ୍ ଲୋକସଭାରେ ଯେତେ ବିଲ୍ ଆସିଛି ବିଜେଡି ସମର୍ଥନ କରିନି, ରାଜ୍ୟସଭାରେ ଯେତେ ବିଲ୍ ଆସିଛି ସମର୍ଥନ କରିନି, ସେ ଗୋଟିଏ ନବୀନ ପଟ୍ଟନାୟକ ୱିକନେସ୍ ଅଛି ନବୀନ ନରେନ୍ଦ୍ର ମୋଦି, କାହିଁକି ନା କୋଆଲିସନ୍ ମିନିଷ୍ଟରରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲା, ତେଣୁ ସେ ଗୋଟିଏ ଆମର ଲଢ଼େଇ ହେବ ବିଜେଡ଼ି ସହିତ, ବିଜେପି ରହିବ ଥାର୍ଡ଼ କମିଂ ଇଲେକ୍ସନ୍ରେ। ମୁଁ କହିପାରିବିନି, ସେ ଯଦି ଶୁଖିଲା ଖୁସି କରୁଥିବେ ମୁଁ କହିପାରିବିନି, କିନ୍ତୁ ଆମେ ଓଦା ଖୁସି କରୁଛୁ, ଓଦା ହେଇକି ଯାଉଛୁ ଲୋକଙ୍କ ପାଖକୁ, ଦୁଃଖରେ କହୁଛୁ, ସୁଖରେ କହୁଛୁ, ଦରଦାମ ଉପରେ କହୁଛୁ, ବେକାର ସମସ୍ୟା ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ମଦ ଗଞ୍ଜେଇ ଫଞ୍ଜେଇ ଯେଉଁ ପ୍ରକାର ନିଶା ଚାରିଆଡ଼େ ବ୍ୟାପିଲାଣି, ଚୋକାଗୁଡ଼ା ଯୁବତୀ ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ତାପରେ କହୁଛୁ ଧାନ ଗୋଟେ ବିକ୍ରି କରିପାରିବୁନି, ମଣ୍ଡିକି ନେଇପାରିବୁନି, ଏଗୁଡ଼ା ଏଡ଼େ ଅପର ସରକାର ଏଠେ ଆଉ ସେଠି ଚାଲିଛି, ତେଣୁ ଲୋକ ମାଇଣ୍ଡ ମେକଅପ୍ କରଣି, 2024 କଂଗ୍ରେସ କମିଂ। ନା ନାଇଁ ଆମ ଭିତରେ କିଛି ନାହିଁ, ନାଇଁ ନାଇଁ ଆମର କିଛି ନାହିଁ, ନାଇଁ ନାଇଁ ଆମ ଭିତରେ ପୁରା ଏକଦମ ଏକ ହେଇଗଲୁଣି, ଏଇନା ନିରଞ୍ଜନ ପଟ୍ଟନାୟକ ଆଉ ସରତ ପଟ୍ଟନାୟକ ପ୍ରସାଦ ହରିଚନ୍ଦନ ଜୟଦେବ ଜେନା ଶରତ ରାଉତ ନରସିଂହ ମିଶ୍ର ଗୋଟାଏ ଘରେ ଶୋଉଛନ୍ତି, ଗୋଟାଏ ଘରେ ଖାଉଛନ୍ତି, ଏକାଠି ଖଲି ପତ୍ରରେ ଖାଇଲେଣି, ଏକାଠି ମିଶିଲେଣି, ମହିଳା କଂଗ୍ରେସ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଆମେ ସବୁ ମିଶିଗଲୁଣି, ଏକଦମ ଏକଦମ 2024 ପାଇଁ ରେଡ଼ି। 11 MP ଓଡ଼ିଶାରୁ ଯିବେ, ଏଠି 95 ରୁ 98 MLA ଆସିବେ, ଶରତ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ, ସେଠି ହେବ ଆମର ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।